ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ପୁରୁଣାଗଡ଼ ଦଳବେହେରା ସାହିର ବିଶ୍ୱନାଥ ମନୋହରୀ ଓ ତାଙ୍କ ସ୍ତ୍ରୀ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଯେ, ବିଶ୍ୱନାଥ ମନୋହରୀଙ୍କ ଭଣଜା ପପୁନ ବାଗ, ବୟସ 13, ଟ୍ୟୁସନରୁ ଫେରିବା ବେଳେ ଏକ ଅଟୋ ଧକ୍କା ଦେଇଥିଲା। ସେ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟବାସୀ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ବିଶ୍ୱନାଥ ଓ ତାଙ୍କ ପରିବାର ଚିକିତ୍ସାଳୟରେ ପହଞ୍ଚି ଅବସ୍ଥା ଦେଖି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଗତକାଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଏ ଘଟଣା ବିଷୟରେ ବନ୍ତଳା ଥାନା ଅଧିକାରିଣୀଙ୍କ ସହ ଆଲୋଚନା କରିବାରୁ ଜଣାପଡ଼ିଥିଲା ଯେ, ଧକ୍କା ଦେଇଥିବା ଅଟୋକୁ ଜବତ କରିବା ସହ ଘଟଣାରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି। ମୋ ନାଁ ଦ୍ୟୁତିମନ ହେଇଟା ଆଜ୍ଞା। ଆମ ପିଲାର ଗୋଟେ ଆକ୍ସିଡେଣ୍ଟରେ, ଆମ ଘର ହେଉଛି ପୁରୁଣାଗଡ଼ ଦଳବେହେରା ସାହି। ଆମ ପୁଅ ଟ୍ୟୁସନରୁ ଫେରିକି ଆସିକି ଆମେ ରାସ୍ତାରେ ଛିଡ଼ା ହେଇଥିଲୁ। ଏମିତି ଆମ ସାମ୍ନାରେ ସେ ଗାଁର ଦିଲୀପ କୁମାର ମହାନ୍ତି, ସେ ଅଟୋ ଚଲେଇକି ଆସୁଥିଲେ। ସେ ମଦପାନ ବି କରିକି ଆସିଥିଲେ। ଆସିକି ଆମ ପିଲାକୁ ବାଡ଼େଇ ଦେଲେ। ବାଡ଼େଇକି ସେ ଆଜ୍ଞା ପଳେଇଲେ। ତାହେଲେ ଆମ ପିଲାର ବହୁତ ସିରିୟସ୍ ଦେହ ଖରାପ। କଟକ ବି ନେଇଥିଲୁ। ତାପରେ ବି ଏ ପିଲା ଆଖିକି ଭଲରେ ଦେଖାଯାଉନି। ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିବୁ, କେମିତି ଦେଖେଇବୁ ତାର? ଆମର ତ ଏମିତି କିଛି ଇଏ ନାହିଁ, ବହୁତ ଗରିବ ଲୋକ ଆଜ୍ଞା। ତା ସେ କେମିତି ଦେହ ତାର ପିଲା ଭଲ ହେବ, ସେଇଟା ପାଇଁ ଆମେ ନେଇ ଆସିଛୁ। କାଲି ବି ଏସ୍ ପି ସାର୍ଙ୍କ ଠିକି ଯାଇଥିଲୁ। ସେ ଆମକୁ କଲେକ୍ଟର ଅଫିସ ପଠେଇଲେ। କହିଲେ, ତୁମେ କାଲିକି ଚାଲ, ତୁମେ ସେଠି ଗଲେ ତୁମକୁ ସବୁ କିଛି ନ୍ୟାୟ ମିଳିବ, ତୁମର ପିଲାର କିଛି କ୍ଷତିପୂରଣ ଦେବ। ମୋର ଭଣଜା ଆଜ୍ଞା, ପୁରୁଣାକୋଟ ଛୁଟକେଇ। ମୁଁ ଚାହୁଁଛି ପିଲାର କିଛି ନ୍ୟାୟ ମିଳୁ ତାଙ୍କୁ। ଆଉ ଏମିତିଆ ତ ତାହେଲେ ମା ମାନେ ପିଲାମାନଙ୍କୁ ଜନ୍ମ କରୁଥିବେ, ପିଲାମାନେ ବାଟରେ ଗାଡ଼ିବାଲା ଧକ୍କା ମାରିକି ପଳେଇ ଯାଉଥିବ। ଥାନାରେ ଏଫଆଇଆର ଦେଲୁ। ଥାନା ଏଫଆଇଆର ଶୁଣିଲେ ତ ଅବଶ୍ୟ ତା ଗାଡ଼ି ନେଇଗଲେ। ଗାଡ଼ି ନେଇ ତାକୁ ହିଁ କିଛି କଲେନି। ସେ ବି ଆସିକି ଆମ ପିଲାର କିଛି କ୍ଷତିପୂରଣ ବି ଦେଲାନି। ତାହେଲେ କ'ଣ ହେବ? ସେ ପିଲା ନ୍ୟାୟ ପାଇବ କେଉଁଠୁ? ତାହେଲେ ଏମିତିଆ ଧକ୍କା ମାରିକିନି ସମସ୍ତେ ପଳେଇ ଯାଉଥିବେ, ଆମେ ତାହେଲେ ବସିଥିବୁ? ପିଲା ଆମେ ଜନ୍ମ କରିଛୁ, ସେଇଥିପାଇଁ କରିଛୁ? କୁହନ୍ତୁ ସାର୍, ଆମ ପିଲାର କେମିତି ନ୍ୟାୟ ମିଳିବ? ତାଙ୍କୁ କ'ଣ କିଛି ଆର ନ୍ୟାୟ ବିଚାର ନାହିଁ? ସେ ପଳେଇଲା ତାର, ଆସିକି ଆମ ପିଲାକୁ ବି ଟିକେ ଉଠେଇ ଦେଲାନି କି ପିଲାଙ୍କୁ କିଛି ତାର କ୍ଷତିପୂରଣ ବି କିଛି ଦେବା ପାଇଁ ଚାହିଁଲାନି। ସେ ବାହାରେ ବାହାରେ ସିଲିଣ୍ଡର ହେବ ବୋଲି ସେ ଚାହିଁଲା। ଏଇଟା ହେଲା, ତାହେଲେ ଚଳିବ ଏମିତିଆ?